ପୁରୁଣା ଛାଡ଼ି ନୂଆ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଆଜି କରିବା ବିରି ବଡ଼ି। ବିରି ବଡ଼ି ଦେଖିବାକୁ ଯେମିତି ସୁନ୍ଦର, ସେମିତି ଟେଷ୍ଟି ଆଉ କ୍ରିସ୍ପି। ମୁଁ ଏଠି 1 କିଲୋ ବିରି ନେଇଛି, ଯେଉଁଟାକୁ ଭିଜେଇକି ରଖିଦେଇଥିଲି ରାତିରୁ। ବିରିକୁ ଆପଣଙ୍କ ହିସାବରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଶିଳରେ ବାଟି ପାରିବେ। ଶିଳରେ ବାଟିବା ପାଇଁ ମୋର ଆଜି ସକ୍ଷମ ନାହିଁ। କ'ଣ ପାଇଁ ନା ଏତେ ଯେଉଁ ଯେଉଁ ଶୀତ ପଡ଼ୁଛି, ସେଥିପାଇଁ ତ ଗ୍ରାଇଣ୍ଡିଙ୍ଗ କରିଦେଲି। ଅଳ୍ପ, ବେଶୀ ପ୍ଲେନ୍ କରିବେନି, ଖଦଡ଼ିଆ ରଖିକିନା ବାହାର କରିନେବେ। ଏମିତି ଏଇ ଟାଇପ୍ର ହେବ, ସେଥିପାଇଁ ମୁଁ ଏମିତି ଆପଣଙ୍କୁ କାଢ଼ିକିନା ଦେଖାଉଛି। ତାପରେ ତାକୁ ଗୋଟେ ବଡ଼ ପାତ୍ରରେ ବାହାର କରିନେବେ, କାରଣ ଆମକୁ ବିରିକୁ ପୁଣି ଫେଣ୍ଟିବାର ଅଛି ନା। ସେଥିପାଇଁ ବଡ଼ ପାତ୍ର ନେଲେ ସେ ଯେତିକି ଏରିଆ ନେବ, ବେଶୀ ଏରିଆ ନେଇକି ତାକୁ ଫେଣ୍ଟିଲେ ସେ ଅଧିକା ହାଲକା ହେବ। ଯେତେ ହାଲକା ହେବ ବିରିଟା, ସେତେ କ୍ରିସ୍ପି ହେବ ବଡ଼ି ହେଇସାରିଲା ପରେ। ଅଦା ଲଙ୍କା ଛେଚିକି ନେଲି, ଜିରା ଗୁଣ୍ଡ, କିଛି ଜୁଆଣି, ତାପରେ ଟିକେ ଲୁଣ ନେଇଯିବି, କାରଣ ମୋତେ ଲୁଣ ପକାଇବାକୁ ଭଲ ଲାଗେ। ଏଇଟା ଆପଣଙ୍କର ଇଚ୍ଛା ହିସାବରେ ଆପଣ ଯାହା ନେଇପାରିବେ। ତାପରେ ମୁଁ ତାକୁ ଭଲସେ ଫେଣ୍ଟିବା ଷ୍ଟାର୍ଟ କଲି। ଏମିତି ଟିକେ ସମୟ ନୁହଁ, ଏଟାକୁ ପୁରା ହାଲକା ହେଲା ଯାଏଁ କରିବାକୁ ପଡ଼ିବ ବହୁତ ସମୟ। ମୁଁ ତ ଅଧଘଣ୍ଟେ 45 ମିନିଟ୍ ଏମିତି କରେ, କାରଣ ମୋତେ ବିରି ବଡ଼ିଟା ଟିକେ କ୍ରିସ୍ପି ଦରକାର, ଯେମିତି ଟାଣ ହେଉନଥିବ। ଟାଣ ହେଲେ ଖାଇବାକୁ ଜମା ଭଲ ଲାଗିବନି। ଫାଇନାଲି ହେଇଗଲା। ଆପଣମାନେ କହିଲେ, ବିରି ବଡ଼ି ଚୁରା କାହାକୁ ଭଲ ଲାଗେ? ନୂଆ କିଛି ବିରି ବଡ଼ି ରେସିପି ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସେଇ ରେସିପିକୁ ଆପଣଙ୍କ ସହିତ ମୋ ଷ୍ଟାଇଲରେ ସେୟାର କରିବି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଆସିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ସହିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।